ଆଜି ଆମେ ବୁଟ ଡାଲି ବରା ଶିଖିବା। ଏଥିପାଇଁ ସାମଗ୍ରୀ ଗୁଡ଼ିକ ହେଉଛି, ପୂର୍ବରୁ ବତୁରେ ରଖିଥିଲି ବୁଟ ଡାଲି, ଛୋଟ କଟା ହୋଇଥିବା ପିଆଜ, କଞ୍ଚା ଲଙ୍କା, ଲଙ୍କା ଗୁଣ୍ଡ, ଲୁଣ, ଗୋଟା ଜିରା, ଭୃଷଙ୍ଗ ପତ୍ର, ଛେଚା ହୋଇଥିବା ଅଦା, ଅଳ୍ପ କିଛି ବୁଟ ଡାଲି କାଢ଼ିକି ରଖିଛି। ପ୍ରଥମେ ବୁଟ ଡାଲିକୁ ପେଷ୍ଟ ବନେଇ ନେବା। ଗ୍ରାଇଣ୍ଡର ଜାର୍ ନେବା, ବୁଟ ଡାଲି ଦେଇଦେବା। ଏବେ ଏହାର ଖଦଡ଼ା ପେଷ୍ଟ ବନେଇ ନେବା। ଏଥିରେ ଆଦୌ ପାଣି ଦେବେ ନାହିଁ। ଏହିପରି ଭାବେ ଖଦଡ଼ା ପେଷ୍ଟ ବନେଇ ନେବା। ଏବେ ଏହାକୁ ବାଉଲକୁ କାଢ଼ି ନେବା। ଏବେ ଏଥିରେ ପିଆଜ, ଭୃଷଙ୍ଗ ପତ୍ର, ଲୁଣ, କଞ୍ଚା ଲଙ୍କା, ଗୋଟା ଜିରା, ଶୁଖିଲା ଲଙ୍କା ଏସବୁକୁ ଦେଇଦେବା। ଛେଚା ହୋଇଥିବା ଅଦା ଦେଇଦେବା। ଅଳ୍ପ ବୁଟ ଡାଲି ଅଛି, ଏକୁ ଦେଇଦେବା। ଏବେ ଏହାକୁ ଭଲ ଭାବେ ଚକଟି ନେବା। ଦେଖନ୍ତୁ ଆମର ଏବେ ବ୍ୟାଟର ପ୍ରସ୍ତୁତ ହୋଇଯାଇଛି। ବୁଟ ଡାଲି ବରାରେ ଆଦୌ ପାଣି ୟୁଜ୍ କରିବେ ନାହିଁ। ଏବେ ହାତରେ ଅଳ୍ପ ତେଲ ଲଗାଇଦେବା। ଏହାକୁ ଗୋଲ କରିନେବା, ନଚେତ୍ ଚେପ୍ଟା ଭାବେ ଛାଣି ନେବା। ଏହାକୁ ଛାଣିବା ପାଇଁ କରେଇରେ ତେଲ ଗରମ କରିବା। ତେଲ ଆମର ଗରମ ହୋଇଆସିଲାଣି, ଏବେ ଆମେ ବରାକୁ ଛାଣିବା। ଏହିପରି ଭାବେ ସବୁ ବରାକୁ ଗଢ଼ି ନେବା। ବରା ଛାଣିବା ବେଳେ ଗ୍ୟାସ୍କୁ ଧିମାଞ୍ଚରେ ରଖିବା। ବରାର ଗୋଟେ ସାଇଡ଼୍ ହୋଇଆସିଲେ ଆର ସାଇଡ଼୍ ଲେଉଟାଇ ଦେବା। ଦୁଇ ସାଇଡ଼୍କୁ ଭଲ ଭାବେ ଛାଣି ନେବା। ଦେଖନ୍ତୁ ବରାର ଦୁଇ ସାଇଡ଼୍ ହୋଇଆସିଲାଣି, ଗୋଲ୍ଡେନ୍ ବ୍ରାଉନ୍ କଲର୍ ହୋଇଆସିଛି। ଏବେ ଏହାକୁ ପ୍ଲେଟ୍କୁ କାଢ଼ି ନେବା। ଏବେ ଆମର ପ୍ରସ୍ତୁତ ହୋଇଗଲା ବୁଟ ବରା। ନୂଆ ନୂଆ ରେସିପି ଶିଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ମୋ ଭିଡ଼ିଓକୁ ଲାଇକ୍ ଆଣ୍ଡ ସେୟାର କରନ୍ତୁ। କମେଣ୍ଟ ଓ ସଜେସନ୍ ଦେବାକୁ ଭୁଲିବେ ନାହିଁ। ଥ୍ୟାଙ୍କ ୟୁ।